ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ, ରାଧେ ରାଧେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ଯାଉଛୁ ତିନି ଭାଇ ଭଉଣୀ ମିଶିକି ଆଉ ଖୋଲୁଡ଼ି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ବହୁତ ଟାଇମ୍ ହେଇଗଲାଣି, ଆପଣମାନେ ଜାଣିଥିବେ, ଆମେ ତ ବାହାରିଲା ଭିତରେ ବହୁତ ଲେଟ୍ ହେଇଯାଏ। ତ ଏଇଠି ମୁଁ ଭୋଗ ଫୋଗ ଧରିକି ବସିବା ପାଇଁ ଏବେ ଯାଉଛି। ଟାଇମ୍ ବହୁତ ସାରା ହେଇସାରିଲାଣି। ଆମ ତ ପେଣ୍ଟିଂ ରେଡ଼ି ଫେଡ଼ିରେ ଟିକେ ଟାଇମ୍ ନେଇଯାଉଛି। ଆଜି ସମସ୍ତଙ୍କୁ ବ୍ଲଗର ଦୀପାଞ୍ଜଳିରେ ସ୍ୱାଗତ। ତ ଆମେ ଏବେ ବସିକି ବାଇକ୍ରେ ଯାଉଛୁ ହାବା ଖାଇ ଖାଇ ଆଉ ଭୋଲା ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଜି ସୋମବାର, ତ ଆମେ ଦର୍ଶନ କରିବା ପାଇଁ ଯାଉଛୁ ଆମେ ଶିବଜୀଙ୍କୁ, ଯେଉଁଠିକି ଖୁଲୁଡ଼ି। ତ ଖୁଲୁଡ଼ି ମନ୍ଦିର ଆମେ ଦର୍ଶନ କରିବା ପାଇଁ ଯାଉଛୁ। ରାସ୍ତାରେ ଆମର କିଛି ବ୍ରିଜ୍ ଆସିଗଲା। ରାସ୍ତାରେ ଖାଲି ବ୍ରିଜ୍ ନାହିଁ, ବହୁତ କିଛି ଆସିବ ରାସ୍ତା। ତ ଆମ ଗାଁରୁ ପ୍ରାୟ 25 କିଲୋମିଟର ଏବଭ ହେବ ଖୁଲୁଡ଼ି ଗ୍ରାମ। ତ ରାସ୍ତାର ଟିକେ ମଜା ନିଅନ୍ତୁ। ଆଉ ସେମିତି ରାସ୍ତାର ମଜା ନେଇ ନେଇ ଆମେ ପହଞ୍ଚିଗଲୁ ଖୁଲୁଡ଼ି ଗ୍ରାମରେ। ତ ଇଏ ଦେଖିପାରୁଥିବେ, ଏଠି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ତ ଏଇ ଜାଗାରୁ ହିଁ ଷ୍ଟାର୍ଟିଂ ହେଇଯାଉଛି। ଏଇ ସାଇଡ଼୍ରେ ସବୁ ପିକନିକ୍ ରହୁଛି, ପିକନିକ୍ର ଏଠି ସୁବିଧା ରହିଛି ଆଉ ପିକନିକ୍ ବି ଏଠି କରାଯାଇପାରିବ। ଏଠି ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଜଳପ୍ରପାତ ଅଛି। ତ ଆମେ ଭିତରକୁ ଯିବା। ଏଠି ଗେଟ୍ ରହୁଛି, ବାବା ଗିରୀଶ୍ୱର ମନ୍ଦିର ଫୁଲୁଡ଼ି। ତ ଏଠି ବାବା ଗିରୀଶ୍ୱର ନାମରେ ପୂଜା ପାଉଛନ୍ତି ଆମର ହର ହର ମହାଦେବ। ତ ଆପଣ ସମସ୍ତଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଲେଖିବାକୁ ଭୁଲିବେନି କି ହର ହର ମହାଦେବ। ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଆପଣ ନିଶ୍ଚିନ୍ତ ଫଲୋ କରି ନିଅନ୍ତୁ। ଦର୍ଶନ କରିବା ପାଇଁ ଆମେ ଏବେ ଭିତରକୁ ଯିବା। ଆଉ ଯେହେତୁ ଏଠି ମନ୍ଦିରର ଆସୁଛି, ଏଠି ଛୋଟ ବ୍ରିଜ୍ଟା ଅଛି, ଯେଉଁଟାକି ଆମେ ଟିକେ କ୍ରସ୍ କରିବା। ଆଉ ବ୍ରିଜ୍ କ୍ରସ୍ କରିସାରିଲା ଏଇଠୁ ହିଁ ଚପଲ ରଖିଦେବାକୁ ପଡ଼ିବ। ସେ ପାଖରୁ ମନ୍ଦିର ଷ୍ଟାର୍ଟିଂ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମକୁ ଚପଲ ନେଲେ ଭଲ ହେବ। ତ ବିନା ଚପଲରେ ଗଲେ ମନ୍ଦିରର ସ୍ପର୍ଶ ପାଦ ଯଦି କରିଛି, ମନକୁ ଟିକେ ଅଲଗା ଲାଗିଥାଏ ଆଉ ବହୁତ ଶାନ୍ତି ଦେଇଥାଏ, ଶାନ୍ତିପୂର୍ଣ୍ଣ ଦେଇଥାଏ। ମନ୍ଦିରର ପରିବେଶ ତ ହିଁ ସେୟା। ଆଉ ଆପଣ ସମସ୍ତେ ମନ୍ଦିର ଆସିଲେ ନିହାତି ଭଲ ଲାଗୁଥିବ। ତ ଆମେ ଏଇଠି କିଛି ପ୍ରସାଦ କିଣି ନେଉଛୁ। ଏଠି ପ୍ରସାଦର ଦୋକାନ ମଧ୍ୟ ଅଛି, ଏଠି ଅସୁବିଧା ନାହିଁ। ତ ଆଉ ଏଠି ଦେଖୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଠି ସବୁବେଳେ ଲୋକ ଆସନ୍ତି, ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଉ ଏଠି ଜଳପ୍ରପାତ ରହିଛି। ତ ଆମେ ଏବେ ଦର୍ଶନ କରିବା ପାଇଁ ଯିବୁ। ଆଉ ତା ପୂର୍ବରୁ ଆମେ ଭୋଗ ତ କିଣିଦେଲୁ। ମୁଁ ଭୋଗ ଧରି ନେଇଛି ଆଉ ଦିଦି ପଛରେ ଫୁଲ ଧରିକି ବ୍ୟାଗ୍ରେ ଆସୁଛନ୍ତି, ଯେଉଁଟାକି ଆମେ ଘରୁ ନେଇକି ଆସିଥିଲୁ। ତ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଏଠି ଆମର ପ୍ରଥମେ ଆମେ ନନ୍ଦୀକୁ ଭେଟେଇବା, ଯିଏକି ଦ୍ୱାରପାଳ ଅଛନ୍ତି ମହାଦେବଙ୍କର, ଜାଣିଥିବେ ଆପଣ ସମସ୍ତେ। ତ ମହାଦେବଙ୍କୁ ଆଗେ ଆମେ ଯିବା ପୂର୍ବରୁ ନନ୍ଦୀକୁ ଆମେ ପରମିସନ୍ ମାଗିବାର ଅଛି। ତା ପୂର୍ବରୁ ଆଉ ଗୋଟେ ବଡ଼ କାମ କରିବାର ଅଛି, ଆମକୁ ଏଠି ଗୋଡ଼ ଧୋଇବାର ଅଛି। ତ ଆମେ ଗୋଡ଼ ଧୋଇକି ପୁଣି ଆମକୁ ନନ୍ଦୀ ପାଖକୁ ଯିବାର ଅଛି ଆଉ ନନ୍ଦୀ ପାଖକୁ ଯାଇକି ଆମକୁ ଆଜ୍ଞା ନେବାର ଅଛି। ଆମେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ମହାଦେବଙ୍କ ପାଖକୁ ଯିବୁ। ଯେମିତି ଜଗନ୍ନାଥ ମନ୍ଦିରରେ ଗରୁଡ଼ ରହିଛନ୍ତି, ସେମିତି ମହାଦେବଙ୍କ ମନ୍ଦିରରେ ନନ୍ଦେଶ୍ୱର ରହିଛନ୍ତି, ନନ୍ଦୀ। ତ ଆମେ ଆଗକୁ ଦର୍ଶନ କରିବା ପାଇଁ ଯିବା। मेरे मन में शंकरा, तू बसा है उस तरह। मुझे भरम था जो है मेरा, था कभी नहीं मेरा। अर्थ क्या, निरर्थ क्या, जो भी है सभी तेरा, तेरे ଲାଇନ୍ ଲାଗିଲେ ସିନା ଆମେ ବାବାଙ୍କୁ ଦର୍ଶନ କରିବା। ବାବା ଗିରୀଶ୍ୱର କି ଜୟ! ଜୟ ବାବା ଗିରୀଶ୍ୱର କି ଜୟ! ଜୟ ବାବା ଗିରୀଶ୍ୱର କି ଜୟ! ତ ଏଠି ଆମେ ଲାଇନ୍ରେ ରହିଯାଇଛୁ, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକ ଏଠି ଦର୍ଶନ କରିବାକୁ ଆସନ୍ତି। ୱାଟରଫଲ୍ ଅଛି, ତ ଆପଣ ସମସ୍ତଙ୍କୁ ଦେଖେଇବି। ଏଇଠି ଆମର ଭିତରେ ନନ୍ଦୀଶ୍ୱର ଅଛନ୍ତି। ତ ଆମେ ଭିତରକୁ କ୍ୟାମେରା ବା ଭିଡ଼ିଓ, ମୋବାଇଲ କିଛି ଉଠେଇବା କଥା ଠିକ୍ ନୁହଁ। ତ ଏବେ ମୁଁ ଭିତରକୁ ଯାଇକି ଦର୍ଶନ କରିବୁ। ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଦର୍ଶନ ସରିସାରିଛି, କାହିଁକିନା ଆପଣ ଚନ୍ଦନ ଚିତ୍ର ଦେଖିକି ଜାଣିପାରିଥିବେ। ଏଠି ହେଉଛି ମାଆଙ୍କର ମନ୍ଦିର, ଯେଉଁଟାକି ମା ଏଇଠି ଶୋଭା ପାଉଛନ୍ତି, ମା ଏଇଠି ଦର୍ଶନ ପାଉଛନ୍ତି। ଯେହେତୁ ମହାଦେବ ଅଛନ୍ତି, ମାତା ପାର୍ବତୀ, ମାତା ମଙ୍ଗଳା ନିହାତି ତ ଏଇଠି ରହିବେ। ତ ଏଇଠି ତାଙ୍କୁ ଦର୍ଶନ କରା ହେଇସାରିଲାଣି। ଆଉ ଏଇଠି ପର୍ଯ୍ୟଟନ ମାନେ ସ୍ଥଳୀ ଯେହେତୁ, ବହୁତ ପର୍ଯ୍ୟଟକ ଆସିକି ଭଗବାନଙ୍କୁ ଦର୍ଶନ ସାରିକି ୱାଟରଫଲ୍ରେ ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟବସ୍ଥା ବି ଅଛି ତାର ଏଠି। ଆଉ ଏଇଠି ଦର୍ଶନ ପାଇଁ ଲୋକ ଆହୁରି ବି ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ଖୁଲୁଡ଼ିର ୱାଟରଫଲ୍ ଆଉ ଏଠି ଫଟୋ ଉଠାଇବାର ବି ସୁବିଧା ରହିଛି। ତ ଏଇ ଭଗବାନଙ୍କର ସ୍ଥାନକୁ ଆସିଲେ ମନ ଅଲଗା ହେଇଥାଏ। ଯେହେତୁ ଏଠି ୱାଟରଫଲ୍ ରହୁଛି, ତ ପ୍ରାୟତଃ ଏଇଠି ଲୋକଙ୍କର ବହୁତ ସୁଅ ଛୁଟୁଛି ଆଉ ସମସ୍ତେ ଏଠି ଫଟୋ ଉଠାଇ ପାରିବେ। ତ ଭଗବାନଙ୍କର ଏଠି ଦର୍ଶନ କରିସାରିଲେ ତ ଆମେ ୱାଟରଫଲ୍ର କିଛି ଭ୍ୟୁ ନେଇଯାଇଛୁ ଆଉ ଆପଣ ସମସ୍ତେ ବି ଦେଖିପାରୁଥିବେ। ଏଠି ଦୀପ ଭିତରେ ପ୍ରଜ୍ୱଳିତ ହେଉନାହିଁ। ଯେହେତୁ ମନ୍ଦିର ଛୋଟ ରହୁଛି, ଆମେ ଆସିଲେ ଏଇଠି ଦୀପ ଜାଳିପାରିବା। ଯେଉଁଠିକି ଗଣପତି ଅଛି, ଶ୍ରୀ ଗଣ ବିନାୟକ ଅଛନ୍ତି, ତାଙ୍କ ପାଖରେ ଆମେ ଦୀପ ଜାଳିପାରିବା। ଭିତରେ ମା ଅଛନ୍ତି ଆଉ ହର ହର ମହାଦେବ ବି ଅଛନ୍ତି, ଯେଉଁଟାକି ମୁଁ ଭିତର ସୁଟିଂ କରିକି ଆପଣଙ୍କୁ ମୁଁ ଦେଖେଇବିନି। ମୁଁ କହିଛି ଆପଣ ସମସ୍ତଙ୍କୁ, ବାହାର ଯେତିକି ଭିଜୁଆଲ୍ ହେବ ମୁଁ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଦେଖେଇବି। ମନ୍ଦିର ପରିସର ଭିତରରେ ମୁଁ କୌଣସି ଭିଡ଼ିଓ ଉଠିକି ଦେଖେଇବିନି। ଏଇଥିପାଇଁ ଦେଖେଇବିନି, ଆପଣ ଏଇ ଜାଗାକୁ ଆସନ୍ତୁ। ଯଦି ବି ଆପଣ ଆସିଥିବେ, ଦେଖିଥିବେ ତ ଭଲ କଥା, କିନ୍ତୁ ଭିତର ଭିଡ଼ିଓ କରିବା ମୋତେ କାହିଁ ଠିକ୍ ଲାଗେନି। ଭଗବାନ ଯେଉଁଠି ବି ସେମିତି ଅଛନ୍ତି, ତାଙ୍କୁ ଆମେ ନିଶ୍ଚିନ୍ତ ଡାକୁଛନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳମୟ କରିବେ, ସମସ୍ତଙ୍କ ଘଣ୍ଟା ଘୋଡ଼େଇ ରଖିବେ ଆଉ ସମସ୍ତଙ୍କର ଦିନ ଶୁଭମୟ ହେଉ। ତ ଆପଣ ସମସ୍ତଙ୍କ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଦର୍ଶନ ସାରିକି ଏବେ ଫେରିଲୁ ଆଉ ବାବା ଗିରୀଶ୍ୱର ଏଇଠି ପୂଜା ପାଉଛନ୍ତି। ତାଙ୍କୁ ଦର୍ଶନ କରି ବହୁତ ଶାନ୍ତି ତୃପ୍ତି ହେଉଛି ମନକୁ ଆଉ ବହୁତ ଶାନ୍ତି ମଧ୍ୟ ଲାଗୁଛି। ତ ଏଇଠି ସବୁବେଳେ ଭିଡ଼ ରହିଥାଏ। ଇଏ ପ୍ରତ୍ୟକ୍ଷ ଦେବତା, ଯେଉଁଟାକି ଫୁଟିଲିଙ୍ଗ କୁହାଯାଉଛି। ଚନ୍ଦନ ଦେଖିପାରୁଥିବେ, କେତେ ସୁନ୍ଦର ଲଗେଇ ଦେଇଛନ୍ତି। ଯାହା ହଉ, ଏତେ ଫୁଲ ଫୁଟି ଯାଇଛି ଚନ୍ଦନରେ। ଆଉ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଅଛି। ବାବା ଗିରୀଶ୍ୱରଙ୍କୁ ମୁଁ ଦର୍ଶନ କରି ସାରିଲା ପରେ ଏଇଠି ଆମର ଷ୍ଟାର୍ଟିଂରୁ ମନ୍ଦିର ଥିଲା, ଶ୍ରୀ ହନୁମାନଙ୍କର ମନ୍ଦିର ଆଉ ଶନିଦେବଙ୍କର ମନ୍ଦିର, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ଆଉ ଦର୍ଶନ କରିସାରିକି ଏବେ ଆମେ ଏଠି ଶନିଦେବଙ୍କର ଏଠି ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ। ଓମ୍ ଶ୍ରୀ ଶନିଶ୍ଚରାୟ ନମ। ଏଇଠି ମନ୍ଦିର ହେଉଛି, ହେଲେ ଏପର୍ଯ୍ୟନ୍ତ ଶନିଦେବଙ୍କୁ ଆଣିନାହାନ୍ତି। ଶନିଦେବ ଏଇଠି ଅଛନ୍ତି, ତାଙ୍କୁ ସେଇ ଜାଗାକୁ ନିଶ୍ଚିନ୍ତ ନେବେ। ତ ଏଇଠି ତାଙ୍କ ପାଖରେ ଆମେ ମୁଣ୍ଡିଆ ମାରିବା ଆଉ କହିବା କି ଜୟ ଶ୍ରୀ ଶନିଦେବ କି ଜୟ। ଏଠି ପର୍ଯ୍ୟଟନ ସ୍ଥଳୀ ଥିବାରୁ ଏଇଠି ବହୁତ ସ୍ଥାନରେ ଆପଣ ଆସିଲେ ବସିପାରିବେ। ଉପରେ ବି ବସିପାରିବେ ଆଉ ତଳେ ବି ବହୁତ ସାରା ସୋଫା ରହୁଛି। ଆପଣ ଆସିକି ବସି ପାରିବେ, ଫଟୋ ଉଠେଇ ପାରିବେ ଆଉ ଶାନ୍ତି ପରିବେଶ ରହୁଛି। ଆପଣ ଆସିଲେ ନିଶ୍ଚିନ୍ତ ଏଠି ଦର୍ଶନ ବି କରିପାରିବେ। ତ ଆଜି ପାଇଁ ଏତିକି ଥିଲା ମୋର ଚେଷ୍ଟା ପ୍ରଚେଷ୍ଟା। ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ।